ଭାରତର ପ୍ରଥମ ସୋଲାର ମିଶନ ନେଇ ଇସ୍ରୋର ବଡ଼ ଘୋଷଣା। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ଆନ୍ଧ୍ର ଶ୍ରୀହରିକୋଟାରୁ ଶନିବାର ଦିନ 11:50ରେ ହେବ ଉତ୍କ୍ଷେପଣ। ସୂର୍ଯ୍ୟଙ୍କ ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ପୃଷ୍ଠଦେଶ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। ବୀର ପାଇକଙ୍କ ମାଟିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଅସ୍ମିତାର ଲଢ଼େଇରେ ମହାନ ବ୍ୟକ୍ତିଙ୍କ ଯୋଗଦାନକୁ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ। ବରୁଣେଇ ପୀଠରୁ ମାଟି ସଂଗ୍ରହ ସହ କରାଇଲେ ପଞ୍ଚପ୍ରାଣର ଶପଥ ପାଠ। ସାଇକେଲ ଶୋଭାଯାତ୍ରାରେ ଯାଇ ଆଇଆଇଟି କ୍ୟାମ୍ପସରେ ବୃକ୍ଷରୋପଣ କଲେ ଧର୍ମେନ୍ଦ୍ର। ରାଜ୍ୟରେ ଦୁର୍ବଳ ହେଉଛି ମୌସୁମୀ, ଆଗାମୀ 4 ଦିନ ଯାଏଁ ଶୁଖିଲା ରହିବ ପାଗ। 24 ଘଣ୍ଟାରେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକୀ ବାନ୍ଧିବେ 2 ଓଡ଼ିଆ ଭଉଣୀ। ଅଗଷ୍ଟ 30 ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। 4 ଦିନ ଧରି 15 ଜଣ ମହିଳା ଦିନରାତି ଏକ କରି ପ୍ରସ୍ତୁତ କରୁଛନ୍ତି ରାକ୍ଷୀ।